ନମସ୍କାର। ସଫଳ ଜୀବନ ପଛରେ ମନୋବୃତ୍ତିର କିପରି ଦାୟିତ୍ୱ ରହିଥାଏ, ଆଜି ଏ ଭିଡ଼ିଓରେ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବା। ମନୋବୃତ୍ତି କ'ଣ, ମନୋବୃତ୍ତି କାହିଁକି ଆବଶ୍ୟକ, ଏକ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଗ୍ରାମରେ ମେଳା ମହୋତ୍ସବ ଚାଲିଥାଏ। ମେଳା ମହୋତ୍ସବରେ ଗୋଟିଏ ବେଲୁନ ବିକାଳି ତାର ବେଲୁନ ବିକୁଥାଏ। ପାଖରେ ବିଭିନ୍ନ ରଙ୍ଗର ବେଲୁନ ରଖିଥାଏ। ରଙ୍ଗ ନାଲି, କଳା, ହଳଦିଆ, ଧଳା, ସବୁଜ, କଳା, ଏମିତି ବିଭିନ୍ନ ରଙ୍ଗର ବେଲୁନ ରଖିଥାଏ। ତ ତାର ବେପାର ଯେତେବେଳେ ଚାଲିଥାଏ ବେଲୁନ ବିକାଳିର, ଧୀରେ ଧୀରେ ଯେତେବେଳେ ତାର ବେପାର କମି ଆସେ, ତା ମୁଣାରୁ ଗୋଟିଏ ବେଲୁନ କାଢ଼ି ସେଥିରେ ହିଲିୟମ ଗ୍ୟାସ୍ ଭର୍ତ୍ତି କରି ବେଲୁନଟିକୁ ଉପରକୁ ଉଡ଼େଇ ଦେଇଥାଏ ଆକାଶ ମାର୍ଗକୁ। ଆକାଶ ମାର୍ଗରେ କିଛି ବେଲୁନ ଉଡ଼ୁଥିବାର ଦେଖି କୁନି କୁନି ପିଲାମାନେ ମେଳା ଭିତରେ ବେଲୁନ ବାଲାକୁ ଅତି ସହଜରେ ଖୋଜି ଦିଅନ୍ତି ଏବଂ ତା ପାଖରୁ ବେଲୁନ କିଣି ନିଅନ୍ତି। ତ ଏମିତି ନିତିଦିନିଆ ତାର ବେପାର ଚାଲିଥାଏ। ଦିନକର କଥା, ଗୋଟେ କୁନି ଛୁଆ ଆସି ବେଲୁନ ବିକାଳିକୁ ପଚାରୁଛି କି ଯଦି ଆପଣ କଳା ରଙ୍ଗର ବେଲୁନଟା ଆକାଶକୁ ଉଡ଼େଇବେ, ସେ କ'ଣ ଉଡ଼ିପାରିବ? ବେଲୁନ ବିକାଳି ସେଠି ଉତ୍ତର ଦେଇଥିଲେ କି ବେଲୁନ ନିଜର ରଙ୍ଗ ଯୋଗୁଁ ଉପରକୁ ଉଠି ନଥାଏ, ବେଲୁନ ଭିତରେ ଥିବା ଗୁଣ ଯୋଗୁଁ ବେଲୁନଟି ଉପରକୁ ଉଠିଥାଏ। ତ କହିବାର କଥା ହେଲା, ଆମ ମଣିଷ ଜୀବନ ବି ସେଇଭଳିଆ। ମଣିଷ ତାର ରଙ୍ଗ ବର୍ଣ୍ଣ ପାଇଁ ସଫଳତା ପାଇନଥାଏ ବା ଉପରକୁ ଉଠିନଥାଏ। ମଣିଷ ତାର ସାମର୍ଥ୍ୟ ଅନୁସାରେ ଉପରକୁ ଉଠିଥାଏ। ଆଉ ମଣିଷର ସାମର୍ଥ୍ୟ କହିଲେ ମନୋବୃତ୍ତିକି ବୁଝାଯାଏ।